ବହୁତ ଦିନ ପୂର୍ବର କଥା। ଏକ ଗ୍ରାମରେ ହରି ନାମକ ବ୍ୟକ୍ତି ରହୁଥିଲା। ସେ ଥିଲା ବହୁତ ସ୍ୱାଭିମାନୀ ଏବଂ ଭଦ୍ର। ସେ ବହୁତ ଗରିବ ଥିବାରୁ ସମସ୍ତଙ୍କ ଘର ଘର ବୁଲି ରଙ୍ଗ କାମ କରେ। ସେ କାମ କରି ଯେତିକି ରୋଜଗାର କରେ ତାକୁ ଅଣ୍ଟେ ନାହିଁ। ହରି ବଡ଼ କାମ ମିଳିବା ଆଶାରେ ରହୁଥିଲା, କିନ୍ତୁ ତାକୁ ଯେତେ ଛୋଟ କାମ ମିଳିଲେ ମଧ୍ୟ ସେ ତାକୁ ମନ ଧ୍ୟାନ ଦେଇ କରୁଥିଲା। ଦିନକର କଥା, ତାଙ୍କ ଗାଁରେ ଥିବା ଜମିଦାର ତାକୁ ଡାକିକି କହିଲେ, ଆରେ ହରି, ତତେ ମୁଁ ଗୋଟେ କାମ ଦେବି, କରିବୁ ତ? ହଁ ଆଜ୍ଞା, ନିଶ୍ଚିନ୍ତ କରିବି। କେଉଁ କାମ କରିବାର ଅଛି ମୋତେ କୁହନ୍ତୁ, ମୁଁ କରିଦେବି। ଶୁଣ ହରି, ତତେ ମୋର ଗୋଟେ ଡଙ୍ଗାକୁ ରଙ୍ଗ କରିବାର ଅଛି, ଆଉ ଏଇ କାମ ଆଜି ହିଁ ସରିବ। ନିଶ୍ଚିତ ଆଜ୍ଞା, ଆଜି ହିଁ ମୁଁ ଏ କାମ ସାରିଦେବି। ଡଙ୍ଗାର ରଙ୍ଗ କାମ ପାଇ ହରି ବହୁତ ଖୁସି ହେଲା। ଆରେ ସେଟା ତ ସବୁ ଠିକ୍ ଅଛି, କହ ଏ କାମ ପାଇଁ କେତେ ଟଙ୍କା ଲାଗେ? ଆଜ୍ଞା, ଏ କାମ ପାଇଁ ତ 3000 ଟଙ୍କା ଦରକାର। ଆପଣଙ୍କୁ ଯାହା ସୁବିଧା ହେବ ଆପଣ ଦେବେ ଆଉ। ହଉ ଠିକ୍ ଅଛି, କିନ୍ତୁ କାମ ଆଜି ହିଁ ସରିବା ଦରକାର, ବୁଝିଲୁ? ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ କାମ ଆଜି ହିଁ ସାରିବି। ଏହାପରେ ଜମିଦାର ହରିକୁ ତା ଡଙ୍ଗା ଦେଖିବା ପାଇଁ ନଦୀ ପାଖକୁ ନେଇଗଲା। ଡଙ୍ଗା ଦେଖିସାରି ହରି ଜମିଦାରକୁ କିଛି ସମୟ ମାଗିଲା ତାର ରଙ୍ଗ ଜିନିଷ ଆଣିବା ପାଇଁ। ହରି ତାର ରଙ୍ଗ ଜିନିଷ ଆଣିବା ପରେ ଡଙ୍ଗାକୁ ରଙ୍ଗ କରିବା ଆରମ୍ଭ କରିଦେଲା। ରଙ୍ଗ କରୁ କରୁ ଦେଖିଲା, ଆରେ ହେ, ଏ ରଙ୍ଗରେ ତ ଗୋଟେ ବଡ଼ କଣା ଅଛି। ମୁଁ ଯଦି ୟାକୁ ସେମିତି ରଙ୍ଗ କରିଦେବି ତାହେଲେ ବହୁତ ଖରାପ ହେବ। ଗୋଟେ କାମ କରୁଛି, ଏଇ କଣାକୁ ହିଁ ଆମେ ଭରିଦେବା। ଏହା ଭାବି ହରି ଡଙ୍ଗାରେ ଥିବା କଣାକୁ ଭରିଦେଲା। କଣାକୁ ଭରିସାରି ଡଙ୍ଗାଟିକୁ ଭଲ ଭାବେ ରଙ୍ଗ କରିଦେଲା। ରଙ୍ଗ କରିସାରି ସେ ଜମିଦାର ପାଖକୁ ଗଲା। ଯାଇ କହିଲା, ଆଜ୍ଞା, ମୁଁ ଆପଣଙ୍କର କାମ କରିଦେଇଛି, ଆସିକି ଦେଖିଦିଅନ୍ତୁ। ଠିକ୍ ଅଛି, ଚାଲ ଦେଖିବା। ଏହା କହି 2 ଜଣ ନଦୀ ପାଖକୁ ଗଲେ ଡଙ୍ଗାର କାମ ଦେଖିବା ପାଇଁ। ଡଙ୍ଗାକୁ ଦେଖି ଜମିଦାର କହିଲା, ଆରେ ବାଃ ହରି, ତୁ ତ ବଢ଼ିଆ କାମ କରିଛୁ। ଠିକ୍ ଅଛି, କାଲି ଆସି ତୋର ଯେତିକି ଦରମା ହେଉଛି ନେଇଯିବୁ। ଠିକ୍ ଅଛି ଆଜ୍ଞା, ମୁଁ କାଲି ଆସି ଆପଣଙ୍କ ପାଖକୁ ନେଇଯିବି। ଏହା କହି 2 ଜଣ ନିଜ ନିଜ ଘରକୁ ଚାଲିଲେ। ପରଦିନ ସକାଳେ ଜମିଦାରର ଘର ଲୋକମାନେ ଡଙ୍ଗାରେ ବସି ନଦୀ ସେପାରକୁ ବୁଲିବା ପାଇଁ ଗଲେ। କିଛି ସମୟ ପରେ ଜମିଦାରର ଡଙ୍ଗାର ଚାକର, ଯିଏକି ଦେଖାରଖା କରେ, ସେ ଆସି ପହଞ୍ଚିଲା। ଚାକର ଯେତେବେଳେ ଜମିଦାର ଘରକୁ ଆସି ଘର ଲୋକଙ୍କୁ ନ ପାଇଛି, ସେତେବେଳେ ଜମିଦାରକୁ ପଚାରିଲା ଯେ କୁଆଡ଼େ ଗଲେ। ସେ ସବୁ କଥା ଚାକରକୁ କହିଲେ। ଜମିଦାରର କଥା ଶୁଣି ରାମୁ ବହୁତ ଚିନ୍ତାରେ ପଡ଼ିଗଲା ଏବଂ ତାକୁ ଚିନ୍ତାରେ ଦେଖି ଜମିଦାର ତାକୁ ପଚାରିଲା, କ'ଣ ହେଲା ରାମ, ଏତେ ଚିନ୍ତାରେ କ'ଣ ପାଇଁ ଦେଖାଯାଉଛୁ? ରାମୁ କହିଲା, ଆଜ୍ଞା, ସେ ଡଙ୍ଗାରେ ତ କଣା ଥିଲା। ରାମୁର ଏହି କଥା ଶୁଣି ଜମିଦାର ବହୁତ ଚିନ୍ତାରେ ପଡ଼ିଗଲା। ଠିକ୍ ସେହି ସମୟରେ ଜମିଦାରର ପରିବାର ଲୋକେ ବହୁତ ଖୁସିରେ ଆସୁଥିଲେ। ତାଙ୍କୁ ଖୁସିରେ ଦେଖି ଇଏ ବି ଖୁସି ହେଲା। ତା ପରଦିନ ହରି ଜମିଦାର ପାଖକୁ ଗଲା ତାର କାମର ଟଙ୍କା ଆଣିବା ପାଇଁ। ଆରେ ହରି, ନିଏ, ଏଇଟା ହେଉଛି ତୋର ଯେତିକି କାମ କରିଥିଲୁ ତାର ଟଙ୍କା। ହରି ଜମିଦାରଙ୍କଠୁ ଟଙ୍କା ନେଇ ଗଣିବାକୁ ଲାଗିଲା। ଦେଖିଲା ଟଙ୍କା ତ ଅଧିକା ଅଛି। ହରି କହିଲା, ଆଜ୍ଞା, ଆପଣ ତ ମୋତେ ଅଧିକା ଟଙ୍କା ଦେଇଛନ୍ତି। ନାଇଁ, ମୁଁ ତତେ ଠିକ୍ ଟଙ୍କା ଦେଇଛି। ଆଜ୍ଞା, ଆମ ଭିତରେ ତ 3000 ଟଙ୍କା ହେଇଥିଲା, କିନ୍ତୁ ଆପଣ ମୋତେ 10,000 ଟଙ୍କା ଦେଇଛନ୍ତି। ନାଇଁ ହରି, ଏ ଟଙ୍କା ମୁଁ ତତେ ଦେଇଛି ତୋର ଇମାନଦାରିତା ପାଇଁ। ଡଙ୍ଗାରେ ଥିବା କଣାକୁ ତୁ ଭରି ମୋର ବହୁତ ଉପକାର କରିଛୁ,
ମୁଁ ତତେ ସେଇଥିପାଇଁ ଅଧିକା ଟଙ୍କା ଦେଇଛି। କିନ୍ତୁ ଆଜ୍ଞା ଏ ତ ବହୁତ ଅଧିକା ଟଙ୍କା ହେଇଯାଉଛି। ବାସ୍ ସରି ବାସ୍, ତୁ ଯଦି ଚାହିଁଥାନ୍ତୁ ତୁ କଣା ଭରିବା କାମ ପାଇଁ ତୁ ଅଧିକା ପଇସା ମଧ୍ୟ ମାଗିଥାନ୍ତୁ, କିନ୍ତୁ ତୁ ମାଗିଲୁ ନାହିଁ। ଏବଂ ତୁ ଯେଉଁ କଣାଟା ଭରିଥିଲୁ ସେଥିପାଇଁ ମୋ ପରିବାର ଲୋକ ମଧ୍ୟ ବୁଡ଼ିବାରୁ ବଞ୍ଚି ଯାଇଛନ୍ତି। ସେଥିପାଇଁ ତୋର ଇମାନଦାରିତା ପାଇଁ ମୁଁ ତୋତେ ଅଧିକା ଟଙ୍କା ଦେଇଛି।